ଦିଅରଟେ ଭାଉଜଙ୍କର ଫଟୋ ଭିଡ଼ିଓ ଭାଇରାଲ କରିଛି। ଆପଣ ଜଣେ ସଭାନେତ୍ରୀ, ଆଜ୍ଞା, ସମାଜସେବୀ, ସମାଜ ପାଇଁ ଏ ଜିନିଷ କେତେ ଶୋଭା ପାଉଛି? ଦେଖନ୍ତୁ, ସମାଜ ପାଇଁ ବହୁତ ନିନ୍ଦା, ବହୁତ ଅପନିନ୍ଦା ବି। କାହିଁକିନା ଆଜ୍ଞା, ସିଏ ଗୋଟେ ବ୍ରହ୍ମପୁର ଏରିଆର ଝିଅଟେ ବି, ବୋହୂଟେ ବି, କାହାର ଭଉଣୀଟେ ବି, ଆଉ କହିବାକୁ ଗଲେ ଅତି ମଫସଲ ଗାଁର ବୋହୂଟେ ସେ। ପ୍ରତ୍ୟେକଟି ଜାଗାରେ ଆଜ୍ଞା ଆମେ ହସ ଗମାତ ଅଛି, ସାଙ୍ଗସାଥି ଅଛି। କିନ୍ତୁ ଗାଁର ବୋହୂମାନେ ପୁରା ଚାପି ହେଇକି ରୁହନ୍ତି। ଘର ଜଞ୍ଜାଳ, ଘର ସଂସାର, ସ୍ୱାମୀଙ୍କର କାମ, ଶାଶୁ ଶ୍ୱଶୁରଙ୍କର କାମ, ପ୍ରତ୍ୟେକଟି ଜାଗାରେ ସେ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟରେ ଥାଆନ୍ତି। ତ ଏଠି କ'ଣ କହିବା ନା, ପ୍ରତ୍ୟେକଟି ଜାଗାରେ ହସ ଖୁସି ଥାଏ। ଯେମିତି ତାଙ୍କର ନଣନ୍ଦମାନେ ଥିବେ, ସେ ହସିବେ, ହସ ଖୁସି ଗମାତ କରିବେ, କି ଦିଅରମାନେ ଥିଲେ ବି ସେ ହସ ଖୁସି ଗମାତ କରିବେ। ଏଇଟା ଆମେ ଭୁଲ କହିପାରିବାନି। ତା ମାନେ ସବୁ ପ୍ରତ୍ୟେକଟି ଜାଗାରେ ଏଇଟା ଭୁଲ ବୋଲି ବି ଆମେ କହିବାନି। ଯେହେତୁ ଚାରି କାନ୍ଥ ଭିତରେ ରହୁଛନ୍ତି, ଗୋଟେ କ'ଣ ହସ ଗମାତ କରିଦେଇଛନ୍ତି। ଯଦି ବି କଲେ, ଇଏ ଝିଅ ଯେହେତୁ ତା ବିଶ୍ୱାସର ଫାଇଦା ଉଠେଇଛି, ସେ ଦିଅର, ଗାଁର ଦିଅର କ'ଣ କରିଛି, ତା ଫଟୋ ଯେଉଁ ଭିଡ଼ିଓ କଲ୍ରେ ହସ ଗମାତରେ କଥା ହେଇଛନ୍ତି, ସେଇ ଭିଡ଼ିଓ କଲ୍କୁ ଗାଁର ଯୁବକମାନଙ୍କ ସହିତ ସେୟାର କରିଛି। ତ ବହୁତ ନିନ୍ଦା ଏଇଟା। ତାପରେ ସେ ପୋଲିସଙ୍କ ଦ୍ୱାରସ୍ଥ, ବ୍ରହ୍ମପୁର ପୋଲିସଙ୍କ ଦ୍ୱାରସ୍ଥ ବି ହେଇଛି। ଯେତେବେଳେ ପୋଲିସଙ୍କ ଦ୍ୱାରସ୍ଥ ଆଜ୍ଞା ହେଇଛି, ଆପଣମାନେ ନିଜେ କୁହନ୍ତୁ, ଛୋଟରୁ ଆଜ୍ଞା ବଡ଼ ଯଦି ଛୋଟ ଲିଟିଗେସନଟା ପୋଲିସ ଅଫିସର ମାନେ ସଲ୍ଭ କରିପାରିଲେନି ଆଜ୍ଞା, ଗାଁର ବୋହୂଟା ଯିବ କୁଆଡ଼େ? ତ ସେ ବାଧ୍ୟ ହେଇକି ଜନମାନ୍ୟତାର ଦ୍ୱାରସ୍ଥ ହେଇଛି। ସେ ଦୁଇ ଯୁବକଙ୍କ ନାଁରେ ଦେଇଥିଲେ, ଯିଏ ଦେଇଛି। ହଁ, ପୋଲିସ ଏଠି ମେନ୍ କଲପ୍ରିଟକୁ ଧରିବାର ଥିଲା, ଯିଏ ଭାଇରାଲ କରିଥିଲା। ଆଜ୍ଞା, ଏଠି ତାଙ୍କୁ ଜେନେରାଲି ଜଣା ଅଛି କି ଆମେ କାହାକୁ ଧଇଲେ ସତଟା ବାହାରିବ। ତ ଏଠି ସିଏ ଗୋଟେ ଲିଖିତ ଆକାରରେ ଆଜ୍ଞା ଦେଇଦେଲେ। ଯେହେତୁ ଲିଖିତ ଆକାରରେ ଦେଇଛନ୍ତି, ପୋଲିସ ସେଠି କିଛି ଆକ୍ସନ୍ ନେଇନି, ଗୋଟେ ଲେଖା ଦେଇଦେଇଛି। ଏଠି ଦୁଇ ଯୁବକଙ୍କ ସହିତ ସେ ଯେଉଁ ମେନ୍ କଲପ୍ରିଟ ଦିଅରକୁ ଧରିଥିଲେ, ଆଜି ହୁଏତ ଝିଅ ଏଠି ପହଞ୍ଚି ନଥାନ୍ତା। Normally, normal, normal. ତ ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ପ୍ରତ୍ୟେକଟି ଯେଉଁ ଚିନ୍ତାଧାରାଟା ସେମ୍ ନୁହଁ। କେଉଁ ସ୍ୱାମୀ କେଉଁ ଟାଇପ୍ର ଟେନସନ୍ କି କେଉଁ ଟାଇପ୍ର ଚିନ୍ତାଧାରା, ଆମେ ଆଜ୍ଞା କହିପାରିବାନି କି ଆମେ ବି ଆଜିକା ଡେଟ୍ରେ ଲୋକମାନଙ୍କ ପାଇଁ ଟ୍ରୋଲ୍ ହେଉଛୁ। ସେଠି ବି ଆମ ସ୍ୱାମୀ ବି ଅଧୈର୍ଯ୍ୟ ହେଇଯାଉଛନ୍ତି, କ'ଣ ଆପଣ ତମର ଟ୍ରୋଲ୍ ହେଲା। ତ ପ୍ରତ୍ୟେକଟି ଚିନ୍ତାଧାରାଟା ଆଜ୍ଞା ସେମ୍ ନୁହଁ। ନାଇଁ, କିଛି ମେ ବି ଥାଇପାରେ, ନ ଥାଇପାରେ। ଆମେ ଆଜ୍ଞା ବ୍ୟକ୍ତିଗତ କଥା ଆମେ କହିପାରିବୁନି। ଯେଉଁଟା ଆମ ପାଖକୁ ଲିଖିତ ଆକାରରେ ଆସିଛି, ଆମେ ସେଇ ଇଏରେ ଆମେ ଯିବୁ, ସେଇ ଧାରାରେ ଯିବୁ। ମହିଳାଙ୍କୁ ପଚାରିଲେ ଜଣା ପଡ଼ିବ। ମ୍ୟାଡ଼ାମ୍, ଆପଣ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ, ଆକ୍ଚୁଆଲି ଅସୁବିଧା ଆପଣଙ୍କର କ'ଣ ହେଇଛି କୁହନ୍ତୁ? ଆପଣଙ୍କର କ'ଣ ଅସୁବିଧା ହେଇଛି? କିଛି ନାହିଁ। ମୋ ଫଟୋ ଭାଇରାଲ କରୁଛନ୍ତି ବୋଲି ଆସିଛି ଆଉ। କ'ଣ ପାଇଁ ସେ ଆପଣ ଫଟୋ ଭାଇରାଲ କଲେ? ସେଇଟା ତ ମୁଁ ଜାଣିନି। ମୋ ସହିତ କଥା ହେଲେ କ'ଣ ପାଇଁ ଏମିତି କରୁଛନ୍ତି, ମୁଁ ସେଇଟା ଜାଣିନି। ଏ ପୂର୍ବରୁ ମାନେ ଆପଣ କେବେଠୁ, ସିଏ ଆପଣଙ୍କର ସମ୍ପର୍କରେ କ'ଣ ଲାଗିବେ? ଦିଅର ହେବେ। ନିଜ ଦିଅର ନା ଚିହ୍ନା ପରିଚୟ? ନାଇଁ, ପଡ଼ିଶା। ପଡ଼ିଶା। ସେ ପ୍ରଥମେ ଯେତେବେଳେ ପ୍ରଥମ ଦିନ ଆପଣଙ୍କ ସହିତ କଥା ହେବା ପାଇଁ ଆସିଲେ, କ'ଣ କଥା ହେଲେ? ପ୍ରଥମେ ଯେତେବେଳେ ଆପଣ କଥା ହେଲେ, କ'ଣ କଥାବାର୍ତ୍ତା ହେଲେ? ଫାଷ୍ଟ ଯେବେ ଆସିଥିଲେ, କ'ଣ କଥା ହେଲେ? ଭଲ ସାରା କଥା ହେଲୁ ଜି। ଭଲ ଆସରେ ଆପଣଙ୍କ ସହିତ କଥା ହେଲେ। ତାପରେ କ'ଣ ଏମିତି ହେଲେ, କ'ଣ ଏମିତି ଭିଡ଼ିଓ ଫଟୋ କ'ଣ କହିଲେ? ସେ ଫଟୋ ସ୍କ୍ରିନସଟ୍ କରିକିରି କ'ଣ ତା ଇଏ କରୁଛନ୍ତି। ସେଇଠୁ ତାପରେ କ'ଣ ହେଲା? ଗାଁରେ ସମସ୍ତଙ୍କୁ କହିଲେ, ମୋ ନାଁ ଖରାପ କଲେ। ତାପରେ ଆପଣ କୋଉଠିକି ଗଲେ? ଥାନାକୁ ଗଲି। ସେମାନେ କ'ଣ କହିଲେ? ଥାନାରେ କହିଲେ, ହଁ, କେସ୍ଟା ବଢ଼େଇଲେ ହେବ ବୋଲି କହିଲେ। ଆଉ ଥରେ ବେଳଗୁଡ଼କୁ ଆମକୁ ଡାକିନା କହିଲେ, ତୁମର କେସ୍ ଆଉ ବଢ଼ିବ, ଆଗକୁ ବଢ଼େଇଲେ ହେବନି, ତୁମର କିଏ ସାକ୍ଷୀ ନାହିଁ କହିଲା ସେ। ତାପରେ ତାଙ୍କେ ଟିକେ ଆଗରୁ କ'ଣ କିଏ କ'ଣ କହିଦେଲେଣି ପରା, ସେଥିପାଇଁ ଆମର କିଛି ଆକ୍ସନ୍ ନେଲେନି ଆଉ। କେବେଠୁ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବା ଆରମ୍ଭ କରିଥିଲେ? ଦିଅର ହିସାବରେ, ଚିହ୍ନା ପରିଚୟ, ସମ୍ପର୍କୀୟ ଜଣେ ହିସାବରେ କେବେଠୁ କଥାବାର୍ତ୍ତା ହେବା ଆରମ୍ଭ କରିଥିଲେ? କେତେ ମୁଁ ସେ 10 ଦିନ କଥା ହେଇଥିଲି। ମାତ୍ର 10 ଦିନ? ମାତ୍ର 10 ଦିନ ସେ ଏଭଳି କଲେ? ଫୋନ୍ କରି ଆସିଲି। ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ମୋତେ ନ୍ୟାୟ ଦରକାର। କ'ଣ କ'ଣ ନ୍ୟାୟ ଦରକାର? କ'ଣ ନ୍ୟାୟ ବୋଲେ, ମୋ ଇଜ୍ଜତ ପ୍ରତି ଯେଉଁ ଇଏ ଆଞ୍ଚ ଆସିଲା, ସେଥିପାଇଁ। ଆପଣ କ୍ଷତିପୂରଣ ଚାହୁଁଛନ୍ତି ନା ସେ ଲୋକ ଜେଲ୍ ଯାଉ, କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆପଣ? ସେ ଲୋକ ନ୍ୟାୟ ତାକୁ ଦରକାର, ଆଉ କ'ଣ କହିପାରୁନି। ଟିକେ ହାରାସମେଣ୍ଟ ଅଛି ଆଉ ଏ ଫଟୋ ପାଇଁ, ଯେହେତୁ ଗାଁର ଝିଅ, ସେ ଜାଣିପାରୁନି ଆଉ।